ମା କାନ୍ଦନ୍ତି କାହିଁକି? ପିଲାଟିଏ ତାର ବାପା ମାଙ୍କ ସହିତ ପରିବାରରେ ଅତି ଖୁସିରେ ଥାଏ, ମାତ୍ର ସେ ତାର ମାଙ୍କୁ ଅନେକ ସମୟରେ କାନ୍ଦୁଥିବାର ଦେଖେ। ଦିନେ ଏହାର କାରଣ ପିଲାଟି ମାଙ୍କୁ ପଚାରି ବସିଲା। କହିଲା, ମା, ତୁମେ ବେଳେ ବେଳେ କାନ୍ଦୁଛ କାହିଁକି? ତୁମେ ତ ପରିବାରରେ ସମସ୍ତଙ୍କ କଥା ବୁଝୁଛ, ହେଲେ ତୁମର କେଉଁ କଥା ଅବୁଝା? ପିଲାଟିର ଏଭଳି ପ୍ରଶ୍ନ ମାଙ୍କୁ ବଡ ଅଡୁଆରେ ପକାଇଦେଲା। ମା କି ପ୍ରକାର ଉତ୍ତର ଦେଇ ପୁଅର ସନ୍ଦେହ ମୋଚନ କରିବେ, ଠିକ କରିପାରିଲେ ନାହିଁ। ତେଣୁ ପୁଅର ମନକୁ ବୁଝେଇ ଦେବା ପାଇଁ ଅତି ସାଧାରଣ ଭାବରେ ଉତ୍ତର ଦେବାକୁ ଯାଇ ମା କହିଲେ, ଧନରେ, ମୁଁ ଜଣେ ସ୍ତ୍ରୀ ଲୋକ ତ ସେଇଥିପାଇଁ କାନ୍ଦୁଛି। ହେଲେ ପିଲାଙ୍କ ମନ ତ ଅବୁଝା। ତାଙ୍କୁ ଯେତେ ବୁଝାଇଲେ ବି କେମିତି ହେଲା, କାହିଁକି ହେଲା, ଏହିଭଳି ପ୍ରଶ୍ନ ପଚାରି ସେମାନେ ନୟାନ୍ତ କରିଦେବେ ସିନା, ସହଜରେ ଛାଡ଼ିଦେବେନି। ସୁତରାଂ ମାଙ୍କର ଏଭଳି ସହଜ ଉତ୍ତରରେ ପୁଅ ସନ୍ତୁଷ୍ଟ ହେଲା ନାହିଁ। ଆଉ ଦିନକର କଥା, ସେଇ ଏକା ପ୍ରଶ୍ନଟି ପୁଅ ଏବେ ବାପାଙ୍କୁ ପଚାରିଲା। ସୁତରାଂ ବାପା ଏହାର ଉତ୍ତର ଦେବାକୁ ଯାଇ ଅନ୍ୟମନସ୍କ ଭାବରେ କହିଦେଲେ, ସିଏ ଜଣେ ସ୍ତ୍ରୀ ଲୋକ ତ ସେଇଥିପାଇଁ କାନ୍ଦୁଛି।